ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ସଜନା ଶାଗ, ମୁଗ ଡାଲି, ବଡ଼ି ପକାଇକି ଭଜା ବନେଇବି କିମ୍ବା ତାକୁ ଖରଡ଼ା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି ସଜନା ଶାଗକୁ ଭଲ ଭାବରେ ଧୋଇକି ବାଛି ନେଇଛି। ଦେଖନ୍ତୁ, ମୁଁ ଏଠି ଭଜା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ମୁଗ ଡାଲି ଇଏ କଞ୍ଚା ଥିଲେ ଭାଜିକି ହିଁ ନେବେ। କଞ୍ଚା ମୁଗ ଡାଲିକୁ ପକାଇବେନି, ଆମର ଶାଗ ଖାଇବା ପାଇଁ ବହୁତ ଭଲ ଲାଗିବନି। ମୁଁ ଏଠି ବଡ଼ି ନେଇଛି, ବିରି ବଡ଼ି, ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣକୁ ଛେଚିକି ନେଇଛି, ଶୁଖିଲା ଲଙ୍କା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା ଗୋଟେ ଚାମଚ। ତେଲ ଟିକେ ତାତି ଆସିଲେ ରଖିଥିବା ବଡ଼ିକୁ ଭଲ ଭାବରେ ଲାଲ ହେବା ଯାଏଁ ଭାଜି ନେବା। ବଡ଼ିକୁ ଭାଜିକି ଆମେ କ'ଣ କରିବା ନା, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଟିକେ ଦରଦରା ଗୁଣ୍ଡ କରିଦେବା। ବେଶୀ ପେଷ୍ଟ ବନେଇକି ଗୁଣ୍ଡ କରିବାନି, ଦରଦରା କରିକି ଗୁଣ୍ଡ କରିବା। ଏବେ ବଡ଼ି ଭଜା ହେଇଯାଇଛି, ତାକୁ ଗୋଟେ ଜାଗାକୁ ବାହାର କରିବା ଆଉ ଥଣ୍ଡା କରିବା ପାଇଁ ରଖିନେବା। ଏବେ ସେଇ କଡ଼େଇରେ ଆମେ ସୋରିଷ ଜିରାକୁ ଫୁଟଣ ପାଇଁ ଦେବା। ଫୁଟଣ ଏବେ ଫୁଟି ଆସିଲାଣି। ଆମେ ଏବେ ମୁଗ ଡାଲିକୁ ଭଲ ଭାବରେ ଧୋଇ ନେବା। ଏବେ ଶୁଖିଲା ଲଙ୍କା, ମୁଗ ଡାଲିକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି। ଫୁଟଣ ଟିକେ ଭଲସେ ଫୁଟି ଆସିଲେ ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ ପକାଇବା ଓ ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜିଦେଲେ ଆମେ ସେଥିରେ 1.5 ଗ୍ଲାସ୍ ପାଣି ଦେବା, କାହିଁକିନା ଆମେ ମୁଗ ଡାଲିକୁ ସିଝେଇବା। ଏବେ ଅଧ ଚାମଚ ହଳଦୀ ପକାଇ ନେଇଛି। ଏବେ ରଖିଥିବା ମୁଗ ଡାଲିକୁ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ମୁଗ ଡାଲିକୁ ଆମେ ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ମୁଗ ଡାଲିକୁ ଆପଣମାନେ ବେଶୀ ସିଝେଇବେନି। ମୁଁ ଏବେ ଶାଗକୁ କାଟି ନେଉଛି। ବଡ଼ିକୁ ଏବେ ଗୁଣ୍ଡ ବନେଇ ନେବା। ଏବେ ମୁଗ ଡାଲି ଦେଖିବା। ଦେଖ, ଆମର ଏବେ ମୁଗ ଡାଲି ଭଲସେ ହେଇଯାଇଛି, ସିଝି ଯାଇଛି ବି। ଏବେ ଶାଗକୁ କାଟି ରଖିଦେଇଥିଲି, ଏବେ ଶାଗକୁ ପକାଇବା। ଶାଗକୁ ପକାଇକି ଆମେ ଲେଉଟେଇବାନି, କିଛି ସମୟ ପାଇଁ ତାକୁ ଘୋରେଇବା। ଏବେ ରଖିଥିବା ବଡ଼ି ଗୁଣ୍ଡ କରିକି ତା ଉପରେ ପକାଇଦେବା। ଏବେ 1 ମିନିଟ୍ ପାଇଁ ତାକୁ ଘୋରେଇ ନେବା। ଏବେ ଆମର ସଜନା ଶାଗ ଭଲସେ ସିଝି ଯାଇଛି ଓ ଭଲସେ ତାର ପାଣି ବି ବେଶୀ ନାହିଁ ମୁଗ ଡାଲିରେ। ଏବେ ଭଲସେ ତାକୁ ଘାଣ୍ଟି ନେବା। ଆପଣମାନେ ଏମିତି ଥରେ ଘରେ ମୁଗ ଡାଲି, ବଡ଼ି ପକାଇକି ସଜନା ଶାଗ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ହେଇଯାଇଛି ସଜନା ଶାଗ ଖଡ଼ା କିମ୍ବା ଭଜା। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।